ବାଇଗଣ ତେଲରେ ଛାଣି ଦେଇଛି, ଜିରା ପକେଇଲି, କାଟିକି ପିଆଜ ରସୁଣ ପକେଇଦେଲି, କଞ୍ଚା ଲଙ୍କା ଦୁଇଟା ପକେଇଦେଲି, ଅଦା ରସୁଣ ଛେଚା ପକେଇଦେଲି। ଛେଚିକି ପକେଇଲେ ଟିକେ ଟେଷ୍ଟ ଲାଗେ ଆଉ। ଶିଳ ବଟା ଛେଚା ମସଲା ଧନିଆ ପାଉଡର 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, କରି ମସଲା 1 ଚାମଚ, ଗରମ ମସଲା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଦେଇଦେବା, ଗଲେକି କଷି କାଷି ଦେବା, ମସଲା ହେଇଗଲେ ବାଇଗଣ ପକେଇକି ଫ୍ରାଏ କରିଦେବା। ବାଇଗଣ ମସଲା ମସଲା ସିଝି ଯାଇଛି, ପାଣି ଦେଇଦେଉଛି। ପାଣି ଦେଇଦେଲି, ତାପରେ ଫୁଟି ସାରିଲେ ବାଇଗଣ ଛାଣିକି ରଖିଛି ପକେଇଦେବି। ତରକାରୀ ଫୁଟୁଛି, ପକେଇଦେବି ବାଇଗଣ। କରେଣ୍ଟ ପଳେଇଲା, ଅନ୍ଧାରୁଆ ଦେଖାଯାଉଛି। ତରକାରୀ କେମିତି ହେଇଛି କହିବେ। ତରକାରୀ ହେଇସାରିଲା, ବର୍ତ୍ତମାନ ଚକୁଳି ପିଠା କରିବି। ଦେଖନ୍ତୁ କେମିତି କ'ଣ ହେଇଛି। କାଲି ସନ୍ଧ୍ୟାବେଳେ ଆଣ ବାଟିକି ରଖିଦେଇଥିଲି ବିରି ଚାଉଳ, ଚକୁଳି ଆଣ କେମିତି ଫୁଲି ଯାଇଛି ଦେଖନ୍ତୁ।